ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜି ଆମେ ପଢ଼୍ମା ପୋଷଣ। ପୋଷଣ ବେଲେ କାଣା? ପୋଷଣ ହେଉଛି ଯେଉଁ ପ୍ରକ୍ରିୟା ଦ୍ୱାରା ଜୀବର ବାହ୍ୟ ପରିବେଶ ସମ୍ପାଦିତ ହୁଏ, ତାହାକୁ ପୋଷଣ ବୋଲି କୁହାଯାଏ। ଯେନ୍ ପ୍ରକ୍ରିୟା ଦ୍ୱାରା ଜୀବର ବାହ୍ୟ ପରିବେଶ, ଖାନା ଖାଏସୁଁ, ସେ ଖାନାଟା ପେଟ ଭିତରେ ଯେତେବେଳେ ଯାଏସିନି, ସେ ପ୍ରକ୍ରିୟା ଯେତେବେଳେ ଯେଉଁ ପ୍ରକ୍ରିୟା ଦ୍ୱାରା ଯାଏସି, ସେ ପ୍ରକ୍ରିୟା ବୋଲା ସେ ପୋଷଣ। ଖାଦ୍ୟଟା ହଜମ ହେବା, ବୁଝିହେଲା? ତ ଖାଦ୍ୟ ଛଅ ପ୍ରକାର। ଶ୍ୱେତସାର, ଫାର୍ଷ୍ଟ ହେଲା ଶ୍ୱେତସାର, ଶରୀର ବୃଦ୍ଧି ହେବା। ଏ ଶ୍ୱେତସାର ଦ୍ୱାରା ଶରୀର ବୃଦ୍ଧି ହୁଏ ଏବଂ ଶକ୍ତି ମିଳିଥାଏ। କାହା ଦ୍ୱାରା? ଭାତ, ଆଲୁ ଇତ୍ୟାଦି ଖାଦ୍ୟ ଦ୍ୱାରା ଖାଇଲେ ତାହା ଶ୍ୱେତସାର ଦ୍ୱାରା ଶରୀର ବୃଦ୍ଧି ହୋଇଥାଏ, ବୁଝିହେଲା? ତ ନେକ୍ସଟ ଆସିଲା ପୁଷ୍ଟିସାର। ପୁଷ୍ଟିସାର ମାନେ କାଣା? ମାଛ, ମାଂସ, ଡାଲି ଜାତୀୟ ଖାଦ୍ୟ ଇତ୍ୟାଦି ପୁଷ୍ଟିସାରରେ ମିଳିଥାଏ, ବୁଝିହେଲା? ପୁଷ୍ଟିସାର ଦ୍ୱାରା କାଣା ମିଳିଥାଏ ନା ମାଛ, ମାଂସ, ଡାଲି ଜାତୀୟ ଖାଦ୍ୟ ଖାଇଲେ ପୁଷ୍ଟିସାର ମିଳିଥାଏ। ସ୍ନେହ ସାର, ସ୍ନେହ ସାରରେ ହେଲା ମାଛ, ସରି, ମାଂସ, ଅଣ୍ଡା, ଅଣ୍ଡାର ହଳଦିଆ ଅଂଶ, କ୍ଷୀର, ଲହୁଣୀ ଇତ୍ୟାଦି କେମିତି ସ୍ନେହ ସାରରେ ମିଳିଥାଏ ଏବଂ ଏହି ସବୁ ଚର୍ବି ଦ୍ୱାରା ହୋଇଥାଏ, ବୋଲେ ଚର୍ବି ଭାବରେ ରହିଥାଏ, ବୁଝିହେଲା? ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼୍ମା ଧାତୁ ସାର, ଭିଟାମିନ୍, ଜଳ। ନେକ୍ସଟ ଭିଡ଼ିଓରେ ପଢ଼୍ମା। ତ ଭିଡ଼ିଓ ଭଲ ଲାଗଲେ ସବସ୍କ୍ରାଇବ୍।